सोनपुर बिनिकारे सड़क दुर्घटना शिक्षकों मृत्यु घटन तातिले ग्रामवासी क्षतिपूरण दाबी में उत्त्यक्त लोकों मुख्य रास्ता अवरोध कलाहांडी भवानीपाटन अभावन घटना बुदा मूलर युवकों मृतदेह उद्धार हत्या अभियोग आणिले परिवार लोके सात शंखरे उत्तेजना राहजानी करुवा बेले दुई युवक अटक पुलिस तदंत जारी बालेश्वर मोहनपुर गांव में अग्निकाण्ड निया लागी दुईट पर चारि बखरा घर पोड़ी पाउंस कारण अस्पष्ट कटक नरसिंहपुर जोड़म स्वास्थ्य केन्द्र में अव्यवस्था जड़े मात्र स्टाफ नर्स रे चली चिकित्सा रोगी हंतसंत दाबी पूरण पर गेट सम्मुखें ताला पक धारण में बसिले ग्रामवासी चाषी को बाइया करुछि कालिया योजना नाम पंजीकरण पर मिलूनी फर्म दलाल सक्रिय चढ़ा दर में फर्म बिक्री होउथिबारु लोके असंतोष नमस्कार चारिटा बुलेटिन को स्वागत करुच्छ मो नाम चंद्र बर्तमान देखा संपूर्ण खबर सड़क दुर्घटन शिक्षकों मृत्यु घटन तातिले ग्रामवासी एभली एक सूचना सामना को आसी सोनपुर जिला बिनिकारु सूचना अनुजाई गतकाली स्थानीय स्कूल 44 वर्षीय शिक्षक मुरारी मिश्र बाइक को एक ट्राक्टर धक्का देता गुरुतर अवस्था बिनिका डाक्तरखाना को निजाइता बेले से मृत्यु होता तेब एने पुलिस को खबर दि जाइए से विलंबर पहुंचा और सब् जाशु दोषी विरुद्ध में कार्यानुषान स्थानीय अंचल असंतोष देखा देखा जहाँ कुने आज स्थानीय लोके बिनिका पुलिस विरुद्ध में सोनपुर बिनिका रास्ता अवरोध कर रोगी चिकित्सा व्यवहृत होता आंबुलेन्स जो सड़क दुर्घटना कलाहांडी जिला 26 नंबर जातीय राजपथ कुसुमुखुंटी केनाल पाखरे दुर्घटना घटी सूचना अनुसार कोरापुट आसुवा एक आंबुलेन्स डंगरीगुड़ा गांवर जड़े साइकेल आरोही को धक्का देता जहाँफल साइकेल आरोही जनक गुरुतर होता बेले चिकित्सा भवानीपाटना चिकित्सालय में भर्ती कर बुदा मूलर युवकों मृतदेह उद्धार कलाहांडी जिला भवानीपाटना हिल टाउन लेन सतर एक कंटा बुदा मूलर तांको उद्धार करा जाई छी मृतक जनक स्थानीय गोदाम पड़ार अजय सुनानी बोली जनापड़ा बेले से एक कोरियर कंपनी रे काम करुथिले घटनास्थल रे पुलिस और साइंटिफिक टीम पहुंची तदंत आरंभ करथिबा बेले तांको हत्या करथिबा परिवार पक्षरु अभियोग होईछि राहजानी करुवा बेले दुई युवक अटक पुरी जिला पिपिली सातशंख बजार राहजानी करुवा बेले स्थानीय लोकों हाथ में धरा पड़ते दुई युवक एम जैनिक व्यवसायी राहजानी करुवा उद्यम करुले तेरे से गोटे बंधुक मोबाइल एक पर्स जबत करा पड़ा दुई युवक पुरी जिला बासेड़ी साहिर बोली जनापड़ा बेले घटनास्थल में सातशंख फांडी पुलिस पहुंची से नहीं पचराउचरा जारी रखी प्राकृतिक सौंदर्य वृद्धि पाउथिबा पहाड़ को दिन दुईपहर रे लुटुछंती माफिया आउ ए पूरा घटना बाबद अवगत थाई सुधा प्रशासन चुप रही फलरे प्रशासन एवं माफियांक मधु चंद्रिका रे लुट हेउछि कोटी कोटी टंकार राजस्व आम कहूँ कप्तीपदा तहसील अधीन सारी सुआ पहाड़ कथा देखिबा आमर ही रिपोर्ट रे संकट रे कुल्टीहा जंगल मातिछंती माफिया आउ माफियांक हाथ बारसी साजिछंती प्रशासनिक अधिकारी माने बेधड़क भावे कोटी कोटी टंकार राजस्व लुट हेउछि पथर को फटाई दिन दुईपहर रे लुटुछंती पहाड़ को आमे कहूँ कप्तीपदा तहसील अधीन सारी सुआ पहाड़ कथा बालेश्वर एवं मयूरभंज मझीरे पहाड़ को दिन दुईपहर माफिया माने लुटी खोल कर सारे जहाँ वास्तविक चित्र परखिबा समय जहाँ आम सामना को आसीथिला ताहा अति संवेदनशील असुविधा बोली कौन ये खादान चलीचे प्रबल ब्लास्टिंग हो सब गछपत्र काट सब सफा कले चतरी फतरी सब सफा करदे सारे
ଆଉ ବ୍ଲାଷ୍ଟିଂ ଯୋଗୁଁ ହାତୀ ଯେତିକି ଆସିବା ଆସୁଛନ୍ତି ସବୁ ଗାଁକୁ ପଶି ଯାଉଛନ୍ତି। ଘର ଅବସ୍ଥା ତ ପୁରା ଘର ତ ଭୁଶୁଡ଼ିବା ଉପରେ ହେଇଗଲାଣି, ଆଉ ଫାଟିକି କାନ୍ଥ ସବୁ ଖସିବା ଉପରେ ହେଲାଣି। ଆଉ ଆଜ୍ଞା, ବ୍ଲାଷ୍ଟିଂ ହେବା ଦ୍ୱାରା ଆମର ଜିନିଷ ନଷ୍ଟ ହେଉଛି, କାନ୍ଥ ଘରେ ଫାଟି ଯାଉଛି, ତା'ପରେ ଜିନା ମାଟି ଦିଆହେଉଛି, ତା'ପରେ ସାର ବିଭିନ୍ନ ପ୍ରକାର ଦିଆହେଉଛି, ଦେବା ପରେ ଲାଇଟ୍ ଅଧିକ ଦିଆହେଉଛି, ଲାଇଟ୍ ଅଧିକା ଦେବା ପରେ ପଥର ଦୂରକୁ ଉଡ଼ି ଆସୁଛି, ଘରେ ପଡ଼ୁଛି ଏବଂ ଛାତ ଫାଟି ଯାଉଛୁ। ଏପରିକି ହାତୀଙ୍କ ଚଳପ୍ରଚଳ ଏରିଆରେ ମଧ୍ୟ ପଥର ଲୁଟୁଛନ୍ତି ମାଫିଆ। ଦିନ ଏବଂ ରାତି ସବୁ ସମୟରେ ଚାଲିଛି ପଥର ବ୍ଲାଷ୍ଟିଂ, ଏଣିକି ବ୍ଲାଷ୍ଟିଂ ଫଳରେ ଅନେକ ଘରର କାନ୍ଥ ଫାଟି ଆଁ କଲାଣି। ଅନ୍ୟପଟେ ହାତୀଙ୍କ ଏରିଆରେ ଏହି ବ୍ଲାଷ୍ଟିଂ ହେଉଥିବାରୁ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ କପ୍ତିପଦା ତହସିଲଦାରଙ୍କ ନିକଟରେ। ତାଙ୍କୁ ପଚାରିବାରୁ ସେ କହିଥିଲେ ପଥର ଖନନ ପାଇଁ କିଛି ମାତ୍ରାରେ ଅନୁମତି ଦିଆଯାଇଥିବା ବେଳେ ବ୍ଲାଷ୍ଟିଂ ବାବଦରେ ସେ କିଛି ଜାଣିନଥିବା ସଫେଇ ଦେଇଛନ୍ତି। ସେ ବିଷୟ ତ ଆପଣଙ୍କ ପାଖରୁ ଫାଷ୍ଟ ଶୁଣୁଛି, ଆଉ ତ ବ୍ଲାଷ୍ଟିଂ ପାଇଁ ତାଙ୍କୁ ନେବା ପାଇଁ ନିର୍ଦ୍ଦେଶ ଅଛି। ଯଦି ସେମିତି କିଛି ଅଛି ତ ଆମେ ନିଶ୍ଚିତ ପଦକ୍ଷେପ ନେବୁ ଏବଂ ଉଚିତ ପଦକ୍ଷେପ ନେବୁ ଏବଂ ଠିକ୍ ସମୟରେ ପଦକ୍ଷେପ ନେବୁ। ନାଇଁ, ଯେତିକି ମୋର ଖବର ଅଛି ତ ମୁଁ ନୂଆ 3 ମାସ ଜଏନ୍ କରିଛି, ସେଠି ଏଇଟା ଇନହାବିଟେଡ୍ ଏରିଆ, ସେଠି କୌଣସି ବାସସ୍ଥାନ ହେବାର ନୁହେଁ। ତଥାପି ଯଦି ଅଛି ସେଟାକୁ ଆମେ ଇନକ୍ୱାରି କରିବୁ ଏବଂ ଜଲ୍ଦି ଆମେ ଇନକ୍ୱାରି କରୁଛୁ ଏବଂ ବିହିତ ପଦକ୍ଷେପ ଆମେ ନେବୁ। ତେବେ ଏସବୁ ପରେ ପାହାଡ଼କୁ ଫଟାଇ ପଥର ଖନନ କରିବାକୁ ପ୍ରଶାସନିକ କିଭଳି ଅନୁମତି ଦେଲା ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସରକାରଙ୍କ କୋଟି କୋଟି ରାଜସ୍ୱ ଦିନ ଦ୍ୱିପହରରେ ଲୁଟ୍ ହେଉଥିବା ବେଳେ ପ୍ରଶାସନିକ ଅଧିକାରୀମାନେ କିଛି ନ ଜାଣିପାରିବା ସ୍ଥାନୀୟ ପ୍ରଶାସନର ଭିତିରି କଥାକୁ ପଦାରେ ପକାଇଛି। ତେବେ ଲୁଟ୍ ହେଉଥିବା ରାଜସ୍ୱ କେବେ ରାଜକୋଷକୁ ଫେରୁଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାମ୍ୟାବ ଟିଭି। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପଣ୍ଡାମୁଣ୍ଡା ପଞ୍ଚାୟତର କୁଆ ବାଉଁଶ ଅଞ୍ଚଳରେ ହାତୀ ଆତଙ୍କ। 25 ହାତୀ କୁଜିରୀ ବନଗାଁ ଦେଇ ଯାଉଥିବା ବେଳେ ସକାଳେ କୁଆ ବାଉଁଶ ଅଞ୍ଚଳରେ ସେମାନଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବନବିଭାଗ କର୍ମଚାରୀ ହାତୀ ପଲକୁ ଘଉଡ଼ାଇବାରେ ସଫଳ ହୋଇପାରିନାହିଁ, ଫଳରେ ଯଥାଶୀଘ୍ର ଅଧିକ କର୍ମଚାରୀ ନିୟୋଜିତ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏହାଛଡ଼ା ହାତୀଙ୍କ ଯୋଗୁଁ ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସ୍ୱର ପୌରପାଳିକା ଅନ୍ତର୍ଗତ 18 ୱାର୍ଡ ମୋହନପୁର ଗାଁରେ ନିଆଁ ଲାଗି 2 ପରିବାରର 4 ବଖରା ଘର ପଡ଼ି ପାଉଁଶ ହୋଇଯାଇଛି। ଗାଁର ଶେଖ ରୋଶନ ଏବଂ ଶକୁରଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିବାରୁ ବହୁ ଆସବାବପତ୍ର ସହ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କିପରି ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଣ୍ଡା ଗଣ୍ଡା ଯୋଜନା କରୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହାର କୌଣସି ପ୍ରଭାବ ପଡ଼ୁନଥିବା ଅଭିଯୋଗ ହୋଇଛି। ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟରେ ଚାଲିଥିବା ତୁ ତୁ ମେ ମେ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଏହାର ପ୍ରଭାବ ପଡ଼ୁଛି ରାଜ୍ୟର ଅନେକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଆମେ କହୁଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୋଡ଼ୁମୋ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ଏହି ଅଞ୍ଚଳର 100ରୁ ଅଧିକ ଗାଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଦୀର୍ଘ ଦିନ ଧରି ଲାଗି ରହିଛି ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। ଏଠାରେ ନିୟମ ମୁତାବକ 4 ଡାକ୍ତର ଆବଶ୍ୟକ ଥିବାବେଳେ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟରେ ଚାଲିଛି ରୋଗୀ ସେବା। ଡାକ୍ତରଙ୍କ ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଞ୍ଚଳବାସୀ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ମୁଁ ଜଣେ ଶ୍ୱାସ ରୋଗୀ, ଏ ଡାକ୍ତରଖାନାକୁ ଯେତେବେଳେ ଆସିଲେ ଡାକ୍ତର ନାହାନ୍ତି, ଶ୍ୱାସ ବାହାରିଲା ପରେ ଯେଉଁ କଷ୍ଟରେ ଆସିବାକୁ ପଡ଼େ ସେ ରୋଗୀ ହିଁ ଜାଣେ ଆଜ୍ଞା। ଏଇଟା ସବୁବେଳେ କେହି ନଥିବେ, ଡାକ୍ତର ନଥିବେ, କେହି ନଥିବେ, କହିବେ ତୁମେ ଗୋଟେ ଡାକ୍ତରଙ୍କଠୁ ପରାମର୍ଶ କର, ଗୋଟେ ଇଞ୍ଜେକ୍ସନ୍ ମୁଁ ନିଏ ଆଜ୍ଞା, ତା ନା ସେ ବହୁ ମାନେ ସେ ଇଞ୍ଜେକ୍ସନ୍ ସମସ୍ତେ ଦେବେନି, ସେ ଇଞ୍ଜେକ୍ସନ୍ଟା ନେଲେ ଏକା ଭଲ ହେବ, ନହେଲେ ଭଲ ହେବନି। ଆସିଲା ବେଳକୁ ଡାକ୍ତରଖାନାରେ କେହି ଡାକ୍ତର ନଥିବେ। ଦୀର୍ଘ ଦିନ ହେବ ଏ ମେଡ଼ିକାଲରେ ଡାକ୍ତର ନାହାନ୍ତି, ବିନା ଡାକ୍ତରରେ ସେବା ଚାଲିଛି। ଏଠି ଷ୍ଟାଫ୍ ନର୍ସ ଆଉ ଫାର୍ମାସିଷ୍ଟମାନେ କ'ଣ ଚିକିତ୍ସା ଦେଇପାରିବେ? ନିହାତି ଗୋଟେ ଡକ୍ଟରଟେ ନିହାତି ଦରକାର ମେଡ଼ିକାଲକୁ। ତେଣୁ ଏଠି ଯେହେତୁ ଡକ୍ଟର ନାହାନ୍ତି ଆମ ମେଡ଼ିକାଲରେ, ତେଣୁ ଆମେ ବାଧ୍ୟ ହୋଇକି ଆଜି ଆମେ ଧାରଣାରେ ବସିଛୁ। ସେପଟେ ଅଞ୍ଚଳବାସୀ, କଳିଙ୍ଗ ଲାୟନ୍ସ କ୍ଲବ୍ ଏବଂ ଜିଲିଣ୍ଡାର ସଦସ୍ୟମାନେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ପକାଇ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ଖାଲି ସେତିକି ନୁହେଁ, ଗତ 13 ମଧ୍ୟରେ 1300 ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ କର୍ମଚାରୀମାନେ ଶୁଣିନଥିବା ନଜିର ରହିଛି।
ଯେପର୍ଯ୍ୟନ୍ତ ସରକାର ଏହାର ସମାଧାନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଡାକ୍ତରଖାନାରେ ତାଲା ପକାଇ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଏ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଜୋଡ଼ୁମ୍ ଜିଲିଣ୍ଡା ଯେଉଁଟାକି ଏଠାରେ 30 ବିଶିଷ୍ଟାଳୟ ମାନେ ଯେଉଁ ବେଡ୍ ଏବଂ ଡାକ୍ତର 4 ଜଣ ରହିବା କଥା ଏଠି ତ ଶୂନ ଡାକ୍ତର ମୂଳରୁ ନାହାନ୍ତି କେହି। ଏଠି ନର୍ସ ଏବଂ ଅଲଗା ଯେଉଁ କମ୍ପାଉଣ୍ଡର ସହିତ କାମ ଚାଲିଛି। ହଁ ଇନଫର୍ମ କରିଛନ୍ତି 4-5 ଦିନ ହେଲା ସେମାନେ ଇନଫର୍ମ କରିଛନ୍ତି। ତାପରେ ବାହାରେ ବି ସେମାନେ ସ୍ଲୋଗାନ ଦେଇଛନ୍ତି ଯେ ଆମେ ବନ୍ଦ କରିବୁ ତାଲା ପକେଇବୁ ମେଡ଼ିକାଲ, କାହିଁକି ନା ମେଡ଼ିକାଲରେ କିଛି ବି ନାହିଁ। ମୁଁ ଏଠି 13 ବର୍ଷ ହେଲା ପୋଷ୍ଟିଂ ହେଲିଣି, କିଛି ନାହିଁ ମେଡ଼ିକାଲରେ, ଡକ୍ଟର ତ ନାହାନ୍ତି, ଷ୍ଟାଫ୍ଙ୍କ ପାଇଁ କିଛି ନାହିଁ, ଘର ନାହିଁ, ପାଣି ନାହିଁ, ପିଇବା ପାଣି ମେଡ଼ିକାଲକୁ ଯଦି ରୋଗୀ ଆସୁଛନ୍ତି ପାଣି ଟିକେ ପିଇବା ପାଇଁ ହଇରାଣ ହେଉଛନ୍ତି। କଟକ ଜିଲ୍ଲା ନରସିଂହପୁର ଯୋଡ଼ୁ ମେଡ଼ିକାଲ, ଏଠି ଡାକ୍ତର ନାହାନ୍ତି ନା ଷ୍ଟାଫ୍ ନର୍ସ ନାହାନ୍ତି, ଏଠି କେଉଁଭଳି ମେଡ଼ିକାଲ ଅବସ୍ଥା ଲୋକମାନେ ମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି, ଯାହାଫଳରେ ଲାୟନ୍ସ କ୍ଲବ ଆଉ ତାଙ୍କୁ ସହଯୋଗ ଆଉ କିଛି କ୍ଲବ ଏବଂ ସଂଗଠନ ପିଲା କିଛି ଏ କ୍ଲବକୁ ମେଡ଼ିକାଲ ଆଗରେ ଧାରଣା ବସିଛନ୍ତି। ଯଦି ଡାକ୍ତର ଆଙ୍କ କଥା ନ ଶୁଣନ୍ତି ତାହେଲେ କାଲି ସେ ରାଜରାସ୍ତା ଓହ୍ଲେଇ ବୋଲି କିଛି ଦାବି ରଖିଛନ୍ତି। ନରସିଂହପୁରରୁ ଦିବ୍ୟଚନ୍ଦ୍ର ମହାନ୍ତି, କାମ୍ୟ ଟିଭି। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବେ ସାଧାରଣ ଲୋକଙ୍କୁ ବାଇଆ କରିଛି, ଯାହାକୁ ନେଇ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଏହାର ପ୍ରଭାବ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ। ଏଠାରେ ପର୍ଯ୍ୟାପ୍ତ ଯୋଜନାର ପରିମାଣରେ ଫର୍ମ ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ବାହାରୁ 5-20 ଟଙ୍କା ଦେଇ ଫର୍ମ କିଣୁଛନ୍ତି, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ତେବେ ପଞ୍ଚାୟତକୁ ପର୍ଯ୍ୟାପ୍ତ ପରିମାଣରେ ଫର୍ମ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନଠାରୁ ମାତ୍ର 3 କିଲୋମିଟର ଦୂର ଛେଳିଆ ନାଳ ଗେଟ୍ ନିକଟରେ ଚାଲିଛି ରେଳ ଲାଇନ୍ ମରାମତି। ଦିନ ଦ୍ୱିପହରରେ ଶ୍ରମିକମାନେ ଉଭୟ ମହିଳା ଓ ପୁରୁଷ ମିଶି କରୁଛନ୍ତି ମରାମତି କାମ, ହେଲେ ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାର ନିଘା ନାହିଁ କର୍ତ୍ତୃପକ୍ଷ କିମ୍ବା ଠିକାଦାରଙ୍କର। କାମ ଚାଲିବା ସମୟରେ ନିୟୋଜିତ ହେଉଛନ୍ତି ରେଳ ବିଭାଗର କର୍ମଚାରୀ, ହେଲେ ଏଠାରେ ଖୋଲାଖୋଲି ଉଲ୍ଲଂଘନ ହେଉଛି ସୁରକ୍ଷା ବ୍ୟବସ୍ଥା। ଏ ସଂକ୍ରାନ୍ତରେ ଉପସ୍ଥିତ ସୁପରଭାଇଜରକୁ ପଚାରିବାରୁ ସେ କଥାକୁ ଗୁରୁତ୍ୱ ଦେଇନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରେଳ ବିଭାଗରେ ଭଳି ଏକ ଦାୟିତ୍ୱ ସମ୍ପଦ କେନ୍ଦ୍ର ସରକାରଙ୍କ ବିଭାଗ କାହିଁକି ସାଧାରଣ ଶ୍ରମିକଙ୍କ ଜୀବନ ସହିତ ଖେଳ ଖେଳୁଛି, ଏବଂ ଯଦି କୌଣସି ଅସୁବିଧା ହୁଏ ସେଥିପାଇଁ ଦାୟୀ ହେବ କିଏ ବୋଲି ସ୍ଥାନୀୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଧୁନିକତାର ଚାକଚକ୍ୟରେ ପଡ଼ିଯାଇଛି ଆଜିର ଏ ମଣିଷ, ଜୀବନର ସ୍ୱାଦକୁ ଏତେ ଉପଭୋଗ କରୁଛି ଯେ ଭୁଲିଗଲାଣି ନିଜ ସଂସ୍କୃତିକୁ। ଏହାରି ଭିତରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ମାହାରୀ ନୃତ୍ୟ ଲୋପ ପାଇବାକୁ ବସିଲାଣି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଠାକୁରଙ୍କୁ ପାଇବା ପାଇଁ ଜଗନ୍ନାଥ ସଂସ୍କୃତିକୁ ଆଦରି ନେଇଛନ୍ତି ଚୌଦ୍ୱାରର କୁନି ଝିଅ କୀର୍ତ୍ତି ଅଭିପ୍ସା। ଦେଖିବା ଆମର ଏହି ରିପୋର୍ଟରେ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 1 ନମ୍ବର ୱାର୍ଡ ପ୍ରଧାନ ସାହିରେ ରୁହନ୍ତି କୁନି ଝିଅ କୀର୍ତ୍ତି ଅଭିପ୍ସା। ମା କ୍ରିଷ୍ଣା ନାୟକ ଏବଂ ପିତା ଦେବବ୍ରତ ସାହୁ ସରକାରୀ କାର୍ଯ୍ୟରତ ଅଟନ୍ତି। 8 ବର୍ଷର କୀର୍ତ୍ତି ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ଚାରବାଟିଆରେ 3ୟ ଶ୍ରେଣୀରେ ପାଠ ପଢୁଛନ୍ତି। ଖେଳକୁଦ, ନୃତ୍ୟ, ପାଠପଢ଼ା ସହ କରାଟିରେ ମଧ୍ୟ ସେ ପର୍ପଲ୍ ବେଲ୍ଟର ଅଧିକାରୀ ଅଟନ୍ତି। ଠାକୁରଙ୍କ ପାଖରେ ଗୋଟେ ମନ୍ଦିର ଉତ୍ସବ ହେଉଥିଲା, ମୋର ସେଇଠି କ୍ୟାଲେଣ୍ଡର ଅନୁମୋଦନ ହେଇଛି। ନେପାଳ ଯାଇଥିଲି, ଦିଲ୍ଲୀ ଯାଇଥିଲି, ସମ୍ବଲପୁର ଯାଇଥିଲି, ଆଉ ଭାରତ ନାରପୁର ଓଡ଼ିଶା। ଝିଅ ତ ବହୁତ ସାନ ହେଇଥିଲା, 2 ବର୍ଷ ବୟସରୁ ନାଚିବା ଆରମ୍ଭ କଲା। ତାପରେ ଆମେ ତାକୁ ସପୋର୍ଟ କଲୁ ଆଉ, କଲୁ ମାନେ ସବୁଆଡ଼େ ଶିଖେଇବା ପାଇଁ ନେଲୁ। ତାପରେ 3.5 ବର୍ଷରୁ ପ୍ରୋଗ୍ରାମ କରିବା ଆରମ୍ଭ କରିଦେଲା, କଲା ମାନେ ସେ ଆଉ ଏବେ 8 ବର୍ଷ ଭିତରେ ସେ 500ରୁ ଅଧିକା ପ୍ରୋଗ୍ରାମ କଲାଣି, ଆଉ କେତେ ସମ୍ମାନ ବି ବହୁତ ପାଇଲାଣି, ଆଉ ବହୁତ ମହୋତ୍ସବ ବି ନାଚିଛି ବହୁ ଜାଗାରେ। ପ୍ରାୟ ତାକୁ ପୁରା ସମସ୍ତେ କୀର୍ତ୍ତି କହିଲେ ସମସ୍ତେ ଚିହ୍ନିବେ। ତଥାପି କଳାଶ୍ରୀ ସମ୍ମାନ ପାଇଛି, ତାପରେ ଆମର ମାଟିର ମହକ ସମ୍ମାନ ଦିଲ୍ଲୀରୁ ପାଇଛି, ଆଉ କଳାରତ୍ନ ମୋହିନୀ ସମ୍ମାନ ନେପାଳରୁ ପାଇଛି, ଆଉ କଳାରତ୍ନ ସମ୍ମାନ, ପ୍ରତିଭା ପୁରସ୍କାର, ବହୁତ ସମ୍ମାନ ପାଇଛି ଆଉ। କୀର୍ତ୍ତି 2 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ହୋଇଥିଲେ। ଏନେଇ ଘର ଲୋକେ 3 ବର୍ଷ ବୟସରୁ ଚୌଦ୍ୱାର କାଳୀ ମନ୍ଦିର ଜଗନ୍ନାଥ ଠାକୁରଙ୍କ ସମ୍ମୁଖରେ ଓଡ଼ିଶୀ ମହାରୀ ନୃତ୍ୟ ଆରମ୍ଭ କରାଇଥିଲେ। ଏପର୍ଯ୍ୟନ୍ତ 500ରୁ ଅଧିକ କାର୍ଯ୍ୟକ୍ରମ ପରିବେଷଣ କରିଛାଡ଼ିଛନ୍ତି କୀର୍ତ୍ତି। ରାଜ୍ୟ, ଦେଶ ତଥା ଦେଶ ବାହାରୁ ମଧ୍ୟ ନୃତ୍ୟ ପାଇଁ ସେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। 2019 ନୂତନ ବର୍ଷ ଅବସରରେ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ କୀର୍ତ୍ତି ନାମରେ ଏକ କ୍ୟାଲେଣ୍ଡର ଉନ୍ମୋଚନ ହୋଇଥିଲା।
ଏବେ ମୋ ପାଖରୁ 4.5 ବର୍ଷ ପାଖାପାଖି ହେଲାଣି ନୃତ୍ୟ ଶିଖୁଛି। ଛୋଟ ବୟସରୁ ସେ ନୃତ୍ୟ ଶିକ୍ଷା ଆରମ୍ଭ କରିଛି। ଆଜି ପୁରା ଓଡ଼ିଶାରେ, ଓଡ଼ିଶା ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ ସବୁଆଡ଼େ ସେ ଆଜି ଶୋ କରିଛି। ସେଥିପାଇଁ ମୁଁ ଯେତିକି ଗର୍ବିତ ସେତିକି ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଗର୍ବିତ, କାରଣ ମୋର ଚେଷ୍ଟା ସବୁବେଳେ ରହିଯାଏ ଆଉ କାରଣ ତା'ର ପ୍ରୟାସ ଏତେ ମାତ୍ରାରେ ଥାଏ ଯେ ମୁଁ ବେଳେବେଳେ ଭାବେ ଯେ ମୁଁ ଥକିଯାଏ ବୋଲିକି। ସେଥିପାଇଁ ତାଙ୍କର ପରିବାରବର୍ଗ ତାକୁ ବହୁତ ଉତ୍ସାହ ଦେଇଛନ୍ତି, ସବୁବେଳେ ସପୋର୍ଟ କରିଛନ୍ତି। ଏମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେ ଆହୁରି ଉନ୍ନତର ଉନ୍ନତି କରିଚାଲୁ। ଜଗନ୍ନାଥଙ୍କୁ ପାଇବା ପାଇଁ ନିଜ ଜୀବନକୁ ସମର୍ପି ଦେଇଛନ୍ତି କୀର୍ତ୍ତି ଅଭିପ୍ସା। ଠାକୁର ତାଙ୍କର ଗୁହାରି ଶୁଣନ୍ତୁ ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ଆମେ ଜଗନ୍ନାଥଙ୍କ ନିକଟରେ ଏତିକି ଗୁହାରି କରୁଛୁ। ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, କାମ୍ୟା ଟିଭି। 2019 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପଦ୍ମପୁର ଅଞ୍ଚଳରେ ରାଜନୀତି ସରଗରମ ହୋଇଛି। ବିଭିନ୍ନ ରାଜନୈତିକ ଦଳମାନେ ନିଜର ସମର୍ଥକମାନଙ୍କୁ ନେଇ ରାଜନୀତି ପାଇଁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ସେହି କ୍ରମରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରାଜୁ ଘିବେଲା ମଧ୍ୟ ନିଜ ସମର୍ଥନକୁ ନେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ବୈଠକ ପ୍ରଚାର ପ୍ରସାର କରୁଛନ୍ତି। ପ୍ରଚାର ପ୍ରସାର ପାଇଁ ରାଜୁ ଘିବେଲା ଫଳ ସାପେଲି ପଞ୍ଚାୟତ ଅନ୍ତର୍ଗତ ଘନାମାଲକୁ ପହଞ୍ଚିଥିଲେ। ଏଠାରେ ଲୋକେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଲୋକଙ୍କ ସହିତ ଗ୍ରାମ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ଲୋକଙ୍କର ସମର୍ଥନ ବିପୁଲ ମାତ୍ରାରେ ମୋତେ ମିଳୁଛେ। ମୁଇଁ ସେଥିର୍ଲାଗି ସବୁ ଏ ଅଞ୍ଚଳର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଏଠାରେ ମୁଇଁ କହିବାର ଲାଗି ଚାହୁଁଛେ ଯେ ଆଗାମୀ ବିଧାନସଭା ନିର୍ବାଚନରେ ଏଇ ଅଞ୍ଚଳର ଯେନ୍ ପ୍ରକାର ଆଜି ମୋତେ ବିପୁଳ ସଂଖ୍ୟାରେ ସମର୍ଥନ ମିଳିଛେ, ହଜାର ହଜାର ସଂଖ୍ୟାରେ ଆସିକରି ଆଜିକା ଏକଜୁଟ ହେଇକରି ଏଠାରେ ସମବେତ ହେଇକରି ସେମାନେ ଜବାବ ଦେଇକରି ଯାଇଛନ୍ ଯେ ରାଜୁ ଭାଇକି ଆମେ ଯେକୌଣସି ପ୍ରକାରେ ଜିତାମୁ ବୋଲିକରି, ସେଟା ମୋର ଲାଗି ବହୁତ ବଡ଼ କଥା। 4 ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର ବିଜେଡ଼ି ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିପାଣିଆ ଡଙ୍ଗାବୁଡ଼ି ଏବଂ ଅଳାବାଙ୍ଗ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା 15 ଜଣଙ୍କ ଆତ୍ମାର ସଦ୍ଗତି କାମନା କରି ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ 3 ମୁହାଣ ଛକରୁ ଶୋଭାଯାତ୍ରାରେ ବାହାରି ନୂଆ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ଏହାସହ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୁରୀ ବେଳାଭୂମିରେ ଚାଲିଛି ଗ୍ଲୋରି ଫେଷ୍ଟ। ନୃତ୍ୟ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ଯୁବପିଢ଼ି। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରତିଯୋଗୀମାନେ ଯୋଗଦେଇ ଦର୍ଶକଙ୍କୁ କରୁଛନ୍ତି ମତୁଆଲା। ପୁରୀରୁ ଦେଖିବା ଏହି ରିପୋର୍ଟ। ଆମର ଅନୁଷ୍ଠାନର ସମ୍ପାଦକ ପୁରୀ ବେଳାଭୂମିରେ ଚାଲିଛି ଗ୍ଲୋରି ଫେଷ୍ଟ। ଶୀତର ଲହରୀ ସାଙ୍ଗକୁ ଖୋଲା ରଙ୍ଗମଞ୍ଚରେ ନାଚ ଗୀତର ମଜା ନେଉଛନ୍ତି ଯୁବପିଢ଼ି। ରଙ୍ଗୀନ ଆଲୋକମାଳାରେ ସଙ୍ଗୀତ ନୃତ୍ୟ ସହ ମଞ୍ଚରେ ମଡେଲମାନଙ୍କ ଷ୍ଟାଇଲ୍ ଏବଂ ବିଭିନ୍ନ କଲେଜ ପ୍ରତିଯୋଗୀଙ୍କ ଜାଦୁରେ ଝୁମୁଛନ୍ତି ଦର୍ଶକ। ମୁଁ ମୋର ଫାର୍ଷ୍ଟ ପରଫର୍ମାନ୍ସ ଦେଇକି ଆସିଛି ଏବେ, ମୋତେ ବହୁତ ଭଲ ଲାଗିଲା ଫାର୍ଷ୍ଟ ପରଫର୍ମାନ୍ସରୁ। ଆଉଟଷ୍ଟାଣ୍ଡିଂ ଅଡ଼ିଏନ୍ସ ଅଛନ୍ତି, ଆଉଟଷ୍ଟାଣ୍ଡିଂ ଲୋକମାନେ ଅଛନ୍ତି, ଯେଉଁମାନେ ଭଲ ନୂଆ ପୁରୁଣା ଗୀତ ଶୁଣୁଛନ୍ତି, ଯେଉଁମାନେ ନୂଆ ପୁରୁଣା ଗୀତ ଶୁଣୁଛନ୍ତି, ଭଲ ଡିମାଣ୍ଡିଂ ଗୀତ ଅଛି। ରିମିକ୍ସ ଡ୍ୟାନ୍ସ ନମ୍ବର ଶୁଣିବା ପାଇଁ ଏହା ପରେ ବହୁତ ଲୋକ ଅଛନ୍ତି, ଯେମିତି ବହୁତ ପବ୍ଲିକ ଡ୍ୟାନ୍ସ କରିବା ପାଇଁ ଏଇଠି ଅଲରେଡ଼ି ଅଛନ୍ତି, ନୂଆ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଗ୍ଲୋରି ଫେଷ୍ଟ ଫେଷ୍ଟିଭାଲ୍କୁ ଆସିକି କଣ୍ଟିନ୍ୟୁ ଆମେ 12 ଇୟର୍ସ ହେଲା ଆସୁଛୁ, ଆମ ଟିମ୍ ଆସୁଛି। ତ ଏଠି ଆଉ ଏ ଗ୍ଲୋରି ଫେଷ୍ଟଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଟାକି ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ହେଉଛନ୍ତି ଆଉ ଆମେ ବହୁତ ଖୁସି। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ଚାଲିଥିବା ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାମିଲ ହୋଇଛନ୍ତି ବିଭିନ୍ନ କଲେଜର ପ୍ରତିଯୋଗୀ। ଏହାସହ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ସନ୍ଧ୍ୟାରେ ପୁରସ୍କୃତ କରୁଛନ୍ତି। ତେବେ ଶେଷ ସନ୍ଧ୍ୟାରେ ଆକର୍ଷଣୀୟ ଗ୍ଲୋରି କୁଇନ୍କୁ ପୁରସ୍କୃତ କରାଯିବା ସହ ବିଜୟ ମୁକୁଟ ପ୍ରଦାନ କରାଯିବ।
beautiful here. It's too much serene, it's pure and it's holy place, of course, but we are enjoying a lot, and the bonus is that we are enjoying this program where we are seeing that the students of this state are getting so much encouragement. So it's a beautiful thing. बहुत बहुत बेसी एंजॉय करछु एटा मोर फर्स्ट टाइम हला मैं बहुत खुशी आ बहुत एंजॉय करछु हम भाई बहुत बड़ा प्लेटफार्म बहुत बेसी बड़ा प्लेटफार्म काई ना हम के एक्सपीरियंस करना थलो जानी ना थलो कि ग्लोरी फेस्ट एते बढ़िया हुए और एते धमाकेदार हुए तो हमें बहुत एंजॉय करलो एटा हम भाई बहुत बहुत बेसी इंपोर्टेंट युवा पीढ़ी को लुकायत प्रतिभा को लोकलोचन को आणिबा एहार मुख्य लक्ष्य होइतबा बेले विभिन्न महाविद्यालय तथा विश्वविद्यालय प्रतिजोगी माने जोग देउछते। पुरीरु तुषार रंजन नायक रिपोर्ट कामयक टीवी। कटक जिला आठगड़ ब्लॉक अंतर्गत महाकाड़पड़ा सरकारी उच्च प्राथमिक विद्यालय एक सुनेत्र परीक्षा शिविर अनुष्ठित हो जाइछे। एही शिविर को सरपेश्वर नोडाल स्कूल सीआरसीसी आशुतोष मल्लिक उद्घाटन करते स्कूल प्रधान शिक्षक अजय कुमार महापात्र तत्वावधान में चारिटी क्लस्टर में 50 जन छात्र छात्री को मागणा औषध समेत चश्मा प्रदान करा शिविर में प्राय 200 रु ऊर्ध छात्र छात्री चक्षु परीक्षा करा। प्रदूषण को विरोध करी नुआ भुवन ग्राम्य कमिटर सांबादिक सम्मेलन ढेंकानाल जिला भुवन एनएससी अंतर्गत 2 नंबर और 3 नंबर वार्ड नुआ भुवनर बासिंदा माने निज अंचल प्रदूषण को विरोध करी एक सांबादिक सम्मेलन आयोजन करते 53 नंबर जातीय राजपथ नुआ भुवन छक पर्यटन स्थल बाबा बुद्धेश्वर मंदिर प्रांगण को जाऊथिबा पूर्त विभाग रास्तारे दैनिक 500 अधिक ट्रक ट्राक्टर और हाइवे द्वारा ब्राह्मणी नदी बाली बोझे होउथिबारु परिवेश दूषित होबारे लागिछि जहाद्वारा एही अंचलर छोट छोट पिला माने श्वास एवं जखमा रोग से आक्रांत होउछन्ते। एहा सह रास्ता कडरे थिबा ड्रेन बाली रे पोती होइजिबारु आवर्जना पानी जमी रहुछे तेबे यथाशीघ्र एगुडिकर समाधान करा नगले समस्त ग्रामवासी मिलित भावे एनएससी कार्यालय घेराव करिबा सह एही रास्ता रोक दिया जाइथिबा माल गाड़ी गुडीकु अटकाई रखिबे बोली चेतावनी देइछन्ते। आम गाँ भर दे जो एनएच 53 रु बृद्धेश्वर पर्यंत जो रास्ता तैयारी से रास्ता दे कि दिन को शह शह गाड़ी बाली गाड़ी जाऊँच बड़ बड़ हवा जाऊँच षोल चकिया गाड़ी जहाँकि आम गाँप विपद सृष्टि पिला माने विद्यालय को जापार ना वृद्ध वृद्धा रास्तार जापार ना रास्ता उपर 4 इंच 6 इंच मोटार गोटे गोटे जगार बाली सैकेल भी चल असंभव हो नुआन में प्रदूषण अवस्था बहुत शोचनीय अच्छे पाखापाखि 6,000 रु 7,000 लोक बसवास कर दुई दुईट स्कूल अच्छी गोटे हाईस्कल अच्छी 4-4 अंगनवाड़ी केन्द्र अच्छी छुआ मैंने वृद्ध मैंने एक रु सेकर जापार ना बहुत रोग आक्रांत हेले से आम 27 तारिख रु आम रास्ता बंद करूँ जपर्यंत बाली ट्रक जाऊँच बंद करूँ रास्ता जदि बाली ट्रक एटार जाए तो जब सरकार आम कथा न शुणी तेज़े बाध्य आंदोलन को ओह्लैबु। शेष हेडलाइंस सोनपुर बिनिकारे सड़क दुर्घटना शिक्षकों मृत्यु घटन तातिले ग्रामवासी क्षतिपूरण दाबी उत्त्यक्त लोकों मुख्य रास्ता अवरोध कलाहांडी भवानीपाटणा अभावनीय घटना बुदा मूलर युवकों मृतदेह उद्धार हत्या अभियोग आणिले परिवार लोके सात शंखरे उत्तेजना राहजानी करुवा बेले दुई युवक अटक पुलिस तदंत जारी बालेश्वर मोहनपुर गांव में अग्निकांड निया लगे दुईट पर 4 बखरा घर पड़ पाउंश कारण अस्पष्ट कटक नरसिंहपुर जोड़ीमो स्वास्थ्य केन्द्र में अव्यवस्था जड़े मात्र स्टाफ नर्स रे चली चिकित्सा रोगी हंतसंत दाबी पूर्ण पर गेट सम्मुखें ताला पक धारण में बसिले ग्रामवासी चाषी को बाइया करुछि कालिया योजना नाम पंजीकरण पर मिलूनी फर्म दलाल सक्रिय चढ़ा दर में फर्म बिक्री होउथिबारु लोके असंतोष चारिटा बुलेटिन को एठी रखुछु अधिक खबर पई आपण माने लॉगिन करि परिबे आमर वेबसाइट www.kamyaptv.in नमस्कार।